Good morning friends. ମୁଁ ତଳ ଦିନେ କହିଥିଲି, ଯଦି ଓଡ଼ିଶାରେ ବିଜେପି ଆଉ ବିଜେଡ଼ିର ମେଣ୍ଟ ହୁଏ, ଏ ମେଣ୍ଟ ଆମର ଓଡ଼ିଶାର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ପରିବେଶକୁ ସମ୍ପୂର୍ଣ୍ଣ ରୂପେ ବିଷାକ୍ତ କରିଦେବ। ବର୍ତ୍ତମାନ ଦେଖନ୍ତୁ, ମେଣ୍ଟ ହେଇଗଲା। ତେଣୁ ମୋର ବନ୍ଧୁମାନଙ୍କୁ ମୁଁ କହୁଛି, ଆପଣମାନେ ଓଡ଼ିଶାର ଗୋଟେ ନାଗରିକ ହିସାବରେ ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ। କାହିଁକି ଦେଖନ୍ତୁ, ମୁଁ କାହିଁକି କହୁଛି ମେଣ୍ଟ ହେଇଗଲା। ଏମାନେ ଏକ୍ସଟର୍ନାଲି ମେଣ୍ଟ କରିପାରିଲେ ନାହିଁ, ମାନେ ସିଟ୍ ସେୟାରିଂକୁ ନେଇକରି କିଛି ଡିସିସନ୍ ଆସିପାରିଲା ନାହିଁ, ତେଣୁ କଲେନି। କିନ୍ତୁ ଇଣ୍ଟରନାଲି ମେଣ୍ଟ ତ ଅଛି, ଏଇଟା ପ୍ରମାଣିତ ହେଇଗଲା। ଦେଖନ୍ତୁ, ଗୋଟେ ସ୍ତ୍ରୀ ପୁରୁଷ ଯଦି ବାହା ହେବା ପାଇଁ ଉଦ୍ୟମ କଲେ, ଆପ୍ରାଣ ଉଦ୍ୟମ କରୁଛନ୍ତି ବାହା ହେବା ପାଇଁ, ତାମାନେ ଲଭ୍ ତ ଅଛି ସେ ଦୁଇ ଜଣ ଭିତରେ, ପ୍ରେମ ସମ୍ପର୍କ ତ ରହିଛି। ସେଇଥିପାଇଁ ତ ବାହା ହେବା ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ। ବିଜେପି ବିଜେଡି ମେଣ୍ଟ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ। ପ୍ରାୟ ମାସକ ଧରି ଲୋକମାନଙ୍କୁ ଟେନସନରେ ରଖିଲେ, ପୁରା ପରିବେଶକୁ ଚିନ୍ତାମୟ କରିଦେଇଥିଲେ ଓଡ଼ିଶାର। ତାମାନେ ଏମାନେ ମେଣ୍ଟ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ, ମାନେ ଉଭୟଙ୍କ ମଧ୍ୟରେ ନିବିଡ଼ ପ୍ରେମ ସମ୍ପର୍କ ରହିଛି, ସେଇଟା ସେମାନେ ପ୍ରମାଣିତ କରିଦେଲେ। ତାମାନେ ମେଣ୍ଟ ରହିଛି। ହଁ, ବାହା ହେବା ପରେ ଗୋଟେ ଏକ୍ସଟର୍ନାଲି ଲାଇସେନ୍ସ ମିଳିଯାଏ ପବ୍ଲିକ ସାମ୍ନାରେ, ସେଇଟା ହେଇପାରିଲା ନାହିଁ। ହେଲେ କ'ଣ ହେଲା? କିନ୍ତୁ ପ୍ରମାଣିତ ତ ହେଇଗଲା ନା, ଏମାନଙ୍କ ଭିତରେ ସମ୍ପର୍କ ରହିଛି। ତ ମନେ ରଖନ୍ତୁ, ଏଇଟା ଆମ ଓଡ଼ିଶା ପାଇଁ ବହୁତ ବଡ଼ ବିପଦପୂର୍ଣ୍ଣ ସଂକେତ। ବିରୋଧୀ ପକ୍ଷ, ମୁଖ୍ୟ ବିରୋଧୀ ପକ୍ଷ ଏବଂ ଶାସକ, ଏମାନଙ୍କ ଭିତରେ ଯେଉଁ ପ୍ରକାର ପ୍ରେମ ସମ୍ପର୍କ ରହିଛି, ସେଇଟା ଆମ ଓଡ଼ିଶା ପ୍ରତି ଭୟଙ୍କର ବିପଦ। ତେଣୁ ଆପଣମାନେ ଭାବି ଚିନ୍ତି ନିଜ ନିଷ୍ପତ୍ତି ନିଅନ୍ତୁ, ନିଜେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ଅନ୍ୟମାନଙ୍କୁ ସତର୍କ କରାନ୍ତୁ।